ଖଲିକୋଟ କଲେଜର ଇତିହାସ ନଷ୍ଟ କରିବା ସହ ବର୍ଦ୍ଧିତ ଖର ଟିକସ ଆଦାୟକୁ ବିରୋଧ କରିଛି ଗଞ୍ଜାମ କଂଗ୍ରେସ। ଏନେଇ ସ୍ଥାନୀୟ ବାପୁଜୀ ଆଶ୍ରମ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ଜିଲ୍ଲା କଂଗ୍ରେସ। ଦୀର୍ଘ ଦିନର ବ୍ୟବଧାନ ପରେ ବ୍ରହ୍ମପୁର ମହାନଗର ନିଗମ ଆଦାୟ କରୁଥିବା ବର୍ଦ୍ଧିତ ଖର ଟିକସକୁ ନିନ୍ଦା କରିଛି ଦଳ। କଂଗ୍ରେସ ନେତା ପୀତବାସ ପଣ୍ଡା କହିଛନ୍ତି ଯେ ଦୀର୍ଘ ଦିନର ବ୍ୟବଧାନ ପରେ ବ୍ରହ୍ମପୁର ମହାନଗର ନିଗମ ଯେଉଁଭଳି ଭାବେ ବର୍ଦ୍ଧିତ ଘର ଟିକସ ଆଦାୟ କରୁଛି ତାହା ନିନ୍ଦନୀୟ। କଂଗ୍ରେସ ନେତା ଆହୁରି ଅଭିଯୋଗ କରିଛନ୍ତି ଯେ ଏହି ଘଟଣା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହିଛି ଓ ନ୍ୟାୟାଳୟ ପୁରୁଣା ଦରରେ ଟିକସ ଆଦାୟ କରିବା ସହ ବର୍ଦ୍ଧିତ ଟିକସ ଆଦାୟକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏବେ ପୁଣି ଥରେ ବର୍ଦ୍ଧିତ ଟିକସ ଆଦାୟ କରାଯାଉଛି। ଆଗାମୀ 3 ତାରିଖରେ ଏନେଇ କଂଗ୍ରେସ ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯିବ। ଏହାସହ ବ୍ରହ୍ମପୁର ସହର ଖଲିକୋଟ କଲେଜ 144 ବର୍ଷର ମହାବିଦ୍ୟାଳୟ ହୋଇଥିବାବେଳେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏହାର ଇତିହାସକୁ ନଷ୍ଟ କରିବାକୁ ବସିଥିବା ଅଭିଯୋଗ କରିଛି କଂଗ୍ରେସ। ସୂଚନା ଅନୁସାରେ କିଛି ବର୍ଷ ତଳେ ଏହାକୁ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଇଥିଲା। ଗତବର୍ଷ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଏହାକୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରାଯାଇଥିଲା। ତେବେ ଏହାର ମୁଖ୍ୟ ଫାଟକର ନାମ ସହିତ ଏହାର ଏଷ୍ଟାବ୍ଲିଶମେଣ୍ଟକୁ ଲିଭାଇ ଦିଆଯାଇଥିବା ନେଇ କଂଗ୍ରେସ ପକ୍ଷରୁ ଅଭିଯୋଗ ହେବା ପରେ ଏବଂ ଏନେଇ ସତ୍ୟାଗ୍ରହ କରିବାକୁ ଧମକ ଦିଆଯିବା ପରେ ଆଜି କର୍ତ୍ତୃପକ୍ଷ ମୁଖ୍ୟ ଫାଟକର ନାମ ଫଳକକୁ ସଂଶୋଧନ କରିବାକୁ ବାଧ୍ୟ ହୋଇଛନ୍ତି। ଏହାକୁ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡା ଖୁସି ବ୍ୟକ୍ତ କରିବା ସହିତ ଏ ଲଢ଼େଇରେ ସାହାଯ୍ୟ କରିଥିବା ସହଯୋଗୀ ମିଡ଼ିଆ ବନ୍ଧୁ ଏବଂ ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଖନ୍ତୁ, ଆପଣ ଜାଣନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ବ୍ରହ୍ମପୁର ମହାନଗର ନିଗମ ବର୍ଦ୍ଧିତ ହାଉସ ଟିକସ କଲେକ୍ସନ୍ କରୁଛି ଏବଂ ଜୋର ଜୁଲୁମ୍ ବି କରୁଛି। ତେଣୁ ଆମେ କହିବାର କଥା, ପ୍ରଥମତଃ ଆଇନ ଅନୁଯାୟୀ ସେମାନେ ଯେଉଁ କଲେକ୍ସନ୍ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେମାନଙ୍କୁ ଆମର କହିବାର କଥା, ଯେତେବେଳେ କଟକ ଭୁବନେଶ୍ୱରରେ ସେଇ ଆଇନକୁ ସେମାନେ ସମ୍ମାନ ଜଣାଇ କଲେକ୍ସନ୍ ବନ୍ଦ କରିଛନ୍ତି ଏବଂ ହାଇକୋର୍ଟରେ ଯେତେବେଳେ କେସ୍ ପେଣ୍ଡିଂ ଅଛି ସେମାନେ ଯେଉଁ କଲେକ୍ସନ୍ କରୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଅତଏବ ଆମେ ସେମାନଙ୍କୁ ଚେତାଇ ଦେବାକୁ ଚାହୁଁ, ସେମାନେ ସେଥିରୁ ଶ୍ରାନ୍ତ ହୁଅନ୍ତୁ, ନଚେତ ଆସନ୍ତା 3 ତାରିଖ ଦିନ କଂଗ୍ରେସ ଦଳ ବ୍ରହ୍ମପୁର ପୌର ପରିଷଦ ଘେରାଉ କରିବାକୁ ବାଧ୍ୟ ହେବ। ଦ୍ୱିତୀୟ କଥା, ଆପଣ ଜାଣନ୍ତି ବ୍ରହ୍ମପୁର ସହରର ପରିଚିତ ତଥା ଐତିହ୍ୟ ଖଲିକୋଟ କଲେଜକୁ ସରକାର ଏବଂ କଲେଜ କର୍ତ୍ତୃପକ୍ଷ ଯେଉଁପରି ଭାବରେ ତା'ର ନାମ ପରିବର୍ତ୍ତନ କରି ବିକୃତ କରୁଛନ୍ତି ଏବଂ ଇତିହାସକୁ ବଦଳାଇ ଦେବା ପାଇଁ ହୀନ ଉଦ୍ୟମ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ସରକାର ଏବଂ କର୍ତ୍ତୃପକ୍ଷକୁ ଜଣାଇ ଦେବାକୁ ଚାହୁଁ, ସେମାନେ ବ୍ରହ୍ମପୁର ଖଲିକୋଟ କଲେଜ ୟୁନିଭର୍ସିଟି 2021 ଲେଖନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ 144 ବର୍ଷର ଖଲିକୋଟ କଲେଜର ଯେଉଁ ନାମ ଫଳକ, ଅତଏବ 1878 ଯେଉଁ ଡେଟ୍, ସେ ଡେଟ୍କୁ ସେମାନେ ଯେଉଁ ଭାଙ୍ଗି ଦେଇଛନ୍ତି, ଆମେ ପୁନର୍ ସେଇଟା ତିଆରି କରି ସେ ଫଳ ସ୍ଥାପିତ ସେ ଡେଟ୍ ଲେଖାଯାଉ। ଯଦି ସେମାନେ ସେଥିରେ ମଧ୍ୟ ଅବହେଳା କରିବେ, ଆପଣ ଜାଣନ୍ତି ଆମେ ଗତ ବର୍ଷ ଏ ସଂକ୍ରାନ୍ତରେ ବାରମ୍ବାର ଆନ୍ଦୋଳନ କରିଥିଲୁ। ଆସନ୍ତା 4 ତାରିଖରୁ ଆମେ ଖଲିକୋଟ କଲେଜର ଫାଟକ ସମ୍ମୁଖରେ ପ୍ରତିଦିନ 11ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଲଗାତାର ଭାବରେ ସତ୍ୟାଗ୍ରହ କରିବୁ, ଯେତେ ପର୍ଯ୍ୟନ୍ତ ଖଲିକୋଟ କଲେଜର ନାମ ପୂର୍ବବତ୍ ନ ରହିବ। ପଟ୍ଟନାୟକ, ସକାଳ ଖବର।